ସୁଭଦ୍ରା ଯୋଜନାର ନୂଆ ରିଜେକ୍ଟ ଲିଷ୍ଟଟା ଆସି ସାରିଛି। ଆପଣ ଯଦି ସୁଭଦ୍ରା ଟଙ୍କା ପାଇନାହାନ୍ତି ତାହେଲେ ଆପଣଙ୍କ ନାମ ଏହି ରିଜେକ୍ଟ ଲିଷ୍ଟରେ ଅଛି ନା ନାହିଁ ଚେକ୍ କରନ୍ତୁ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କର ରିଜେକ୍ଟ ଅଛି ତାହେଲେ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ପାଇବେ। ପ୍ରଥମେ ଆପଣ ସୁଭଦ୍ରାର ଅଫିସିଆଲ ସାଇଟ୍କୁ ଆସିବେ। ତାପରେ ସୁଭଦ୍ରା ସାଇଟ୍କୁ ଆସିଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠିରେ ଆପଣ ଦେଖିପାରୁଥିବେ ହିତାଧିକାରୀ ତାଲିକା ଲେଖା ଅଛି। ଏହି ହିତାଧିକାରୀ ତାଲିକା ଯେଉଁ ଲେଖା ଅଛି ଏଠିରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ତାପରେ ଏଠିରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠିରେ ଦୁଇଟି ଦେଇଛି, ଗୋଟିଏ ହେଲା ହିତାଧିକାରୀ ତାଲିକା ଆଉ ଗୋଟେ ହେଲା ଅସ୍ଥାୟୀ ହିତାଧିକାରୀ ତାଲିକା। ଆପଣ କ'ଣ କରିବାକୁ ପଡ଼ିବ, ଏହି ହିତାଧିକାରୀ ତାଲିକାରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ହିତାଧିକାରୀ ତାଲିକାରେ କ୍ଲିକ୍ କରିବେ ଦେଖିପାରୁଥିବେ ତଳେ ଆପଣଙ୍କ ଜିଲ୍ଲା, ULB ବା ବ୍ଲକ ଆଉ GP ମାଗିଛି। ତ ଆପଣ କ'ଣ କରିବେ, ଆପଣଙ୍କ ଆଡ୍ରେସ୍ ଅନୁଯାୟୀ ଆପଣଙ୍କ ଜିଲ୍ଲା ଚୟନ କରିବେ। ତାପରେ ଦେଖନ୍ତୁ ଆପଣଙ୍କ ବ୍ଲକ ଚୟନ କରିବେ। ମୁଁ ଏଠିରେ ମୋ ଜିଲ୍ଲା ଏବଂ ବ୍ଲକ ଚୟନ କରିନେଉଛି। ତାପରେ ଏଠିରେ ମୁଁ ଗ୍ରାମ ପଞ୍ଚାୟତ ମଧ୍ୟ ଏଥିରେ ଚୟନ କରିନେଉଛି। ତ ଆପଣ ଆପଣଙ୍କ ଆଡ୍ରେସ୍ ଅନୁଯାୟୀ ଏଟା ଚୟନ କରିନେବେ। ତାପରେ ଦେଖନ୍ତୁ ଏଠିରେ ଯେଉଁ ଦେଖନ୍ତୁ ଲେଖା ଅଛି ଏଠିରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଯେତେବେଳେ ଆପଣ ଦେଖନ୍ତୁରେ କ୍ଲିକ୍ କରିବେ ତଳେ ଦେଖିପାରୁଥିବେ ଦୁଇଟି ଆପଣଙ୍କୁ PDF ଶୋ ହୋଇଛି। ଗୋଟେ ହେଲା ଅନୁମୋଦିତ ତାଲିକା ଏବଂ ଅନ୍ୟଟି ହେଲା ପ୍ରତ୍ୟାଖ୍ୟାନ ତାଲିକା। ତ ଆପଣ କ'ଣ କରିବାର ଅଛି, ଯେହେତୁ ଆପଣଙ୍କର ରିଜେକ୍ଟ ଲିଷ୍ଟ ଚେକ୍ କରିବାର ଅଛି, ତେଣୁକରି ଆପଣ କ'ଣ କରିବେ, ଏହି ପ୍ରତ୍ୟାଖ୍ୟାନ ତାଲିକାରେ କ୍ଲିକ୍ କରିବେ। ଏହି PDF ଯେଉଁ ଦେଖାଛି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ PDFଟା ଦେଖନ୍ତୁ ଡାଉନଲୋଡ଼ ହୋଇସାରିଛି। এই PDFଟିକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଆପଣ ଜାଣିପାରିବେ ଯେ ଆପଣ କେଉଁ କାରଣରୁ ରିଜେକ୍ଟ ହେଲେ ବୋଲି। PDFଟି ଓପନ୍ କଲା ପରେ ଦେଖିପାରୁଥିବେ ଏମିତି ଆପଣଙ୍କୁ ଶୋ ହେବ, ଯେଉଁଥିରେ କି ତଳେ କେଉଁ କେଉଁ ହିତାଧିକାରୀ ରିଜେକ୍ଟ ହୋଇଛନ୍ତି ତାଙ୍କର ନାମ ଏଠି ଦେଇଥିବ। ତାପରେ ଦେଖନ୍ତୁ ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ ରିଜେକ୍ଟ ରିଜନ୍ ଦେଇଛି। এই ରିଜେକ୍ଟ ରିଜନ୍ ଯେଉଁ 1, 6, 5, 4 ଏଇଟା ସବୁ ଦେଇଛି, ତାର ରିଜନ୍ ଉପରେ ଦେଖି ନିଅନ୍ତୁ ଏଇଟା କେଉଁ କାରଣରୁ ରିଜେକ୍ଟ ହେଲେ କ'ଣ ତାର କୋଡ଼୍ ଆସେ ସେଇଟା ଆପଣଙ୍କୁ ଦେଇଛି। ତାପରେ ଦେଖନ୍ତୁ ଏଇଟା ଦେଖିଲା ପରେ ଆପଣ କ'ଣ କରିବେ, ଗୋଟେ ଗ୍ରିଭେନ୍ସ ଦେଇନେବେ, ଯାହାଫଳରେ କି ଯଦି ଆପଣ ଯୋଗ୍ୟ ଥାନ୍ତି ତାହେଲେ ଆପଣଙ୍କୁ ଆଗାମୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଦେଖନ୍ତୁ ଆପଣ ଯଦି ଏଥର ରିଜେକ୍ଟ ହେଇକି ଟଙ୍କା ଯଦି ପାଇନାହାନ୍ତି ତାହେଲେ ମଧ୍ୟ ଆପଣ ଆଗାମୀ କିସ୍ତିରେ ଯଦି ଯୋଗ୍ୟ ସାବ୍ୟସ୍ତ ହୁଅନ୍ତି ତାହେଲେ ଆପଣ ସୁଭଦ୍ରା ଟଙ୍କାଟା ପାଇପାରିବେ।